जय जगन्नाथ फ्रेंड्स, आम चैनल मानसिक क्रिएटिविटी रे आपण मानंकु स्वागत। फ्रेंड्स, आज आमे जानिबा सिंह राशि मार्च 10 तारीख अर्थात बुधवार दिन टी आपणक पई किपरि सब्यस्त हेबो, केउ प्रकाररो आपण आपणकर दिनकु प्लानिंग करिबे जहा द्वारा पॉजिटिव रिजल्ट मिलि पारिबो। एहा सह वीडियो शेषरे शुभ रंग ओ शुभ अंक विषयरे मध्य जानिबा, ता सहित किछि सटीक उपाय विषयरे मध्य जानिबा जहाँ आपणकर दिनकु आहुरी अधिक शुभ ओ मंगलदायक सब्यस्त करिदेव। एहा पूर्वरु कहि निए वीडियो को गोटे लाइक करिनेबा सह आम चैनल को सब्सक्राइब करनियंतु ओ पाखरे सुतुबा बेल आइकन को भी क्लिक करि दियंतु। तेबे फ्रेंड्स, प्रथमे आसंतु आरंभ करिबा पंचांगरु। आज हेउछि मार्च 10 तारीख बुधवार 2021 मसीहा फाल्गुन मास शुक्ल पक्ष कुंभ 27 दिन द्वादशी तिथि श्रवणा नक्षत्र मकर चंद्र निशांत 60 दंड अहोरात्र। एबे आसंतु जानिनेबा आजिर सूर्योदय ओ सूर्यास्त समय विषय। आज प्रातः 5 घटिका 55 मिनिट्रे सूर्योदय एवं संध्या 5 घटिका 48 मिनिट्रे सूर्यास्त समय रहिबो। एबे आसंतु जानिनेबा आजिर शुभ बेला विषय। आज दिबा 11 घटिका 26 मिनिट्रु दिबा 3 घटिका 22 मिनिट मध्ये आजिर शुभ बेला रहिबो। एही समय रे आपण आपणकर समस्त प्रकारर शुभ कार्य सबकु करि नियंतु। देखिबे आजिर दिन आपणक पई शुभ ओ मंगलदायक सब्यस्त होई जिवो। एबे आसंतु जानिनेबा चंद्रमांकर स्थिति विषय। चंद्रमा आज आपणकर सप्तम भाग दे गोचर करिबे, जेउ कारण पई आजिर दिन टी आपणक पई पूरा भाग्यशाली सब्यस्त हेबो। फ्रेंड्स, ज्योतिष शास्त्र अनुसार सप्तम भाग को दाम्पत्य सुखर भाग बोली मना जाए, तेणु चंद्रमांकर सप्तम भागरे गोचर दाम्पत्य सुखरे वृद्धि हेबा सह वैवाहिक जीवन को मध्य मधुर करिदेव। समस्त प्रकारर पारिवारिक क्लेश मध्य दूर हेब, संतान सुखरे वृद्धि हेब, डेलीर इनकम डबल होइजिव। एहा सह चाकरी क्षेत्र में मध्य आपण उन्नति करिबे ओ लाभवान मध्य सब्यस्त हेबे। खास करी बंधु बांधवक सह संपर्क रे मध्य ए समय रे मधुरता देखा देबो। व्यापार ओ चाकरी दुईटी जाक क्षेत्र रे आपण लाभवान हेबे। वाणी रे मधुरता देखा देबा सह वाणी द्वारा लोकमानंकु प्रभावित करिबे। कोर्ट कचेरी किंबा सरकारी कार्य रे मध्य सफलता प्राप्त करिबे। ता सहित फ्रेंड्स, आजिर दिन रे आपणकर समस्त इच्छार पूर्ति हेबो। एहा सह छोटमोट यात्रा करी मध्य सफलता प्राप्त करिबे। समस्त प्रकारर कार्य रे मध्य आज आपण लाभ ही लाभ प्राप्ति हेब। कहिबाकु गले आज आपण को समस्त प्रकारर मनोकामना मध्य पूरण हेब। एहा सह आज सकाळ समय रे आपणकर कॉन्फिडेंस रो लेवल मध्य वृद्धि पाइबो। खास करी मित्र मानकर सपोर्ट आपण को मिलि जिवो। ता सह मांकर सपोर्ट मध्य आज आपण को मिलिबो। बड़ भौणीकर भी सपोर्ट मिलिबो। अविवाहित लोकंक विषय जदि कहिबा तो अविवाहित व्यक्ति विशेषंक पई आज भलो प्रस्ताव आसी पारे। देखा देखी प्रक्रिया मध्य आज जारी रही पारे। जदि आज कोनोसी प्रकारर बिजनेस को नै पार्टनरशिप करर कार्य बा कोनोसी प्रकारर व्यापार करूछंती तबे आज अधिकर अधिक लाभ प्राप्ति हेबो। परिवर्तन ओ निवेश जदि आज दिन रे पार्टनरशिप व्यापार रे करबा पई चाहूछंती तबे आज करि पारंती। समय आपणकर शुभ ओ मंगलदायक सब्यस्त हेबे जिवो। केवल आज निजर टिके क्रोध उपरे नियंत्रण रखंतु, किंतु आज आपणक पई किछि बड़ सफलता मध्य आसी पारे। चाकरी रु वंचित थिबा व्यक्ति विशेषंकु मध्य आज नूतन चाकरी प्राप्तिर योग रहिछि। पूर्वरु जदि आपण कोनोसी कार्य पई चाकरी खोजुथिले किंबा चाकरी पई प्रयास जारी रखिथिले तेबे नूतन चाकरी मिलिबार सुजोग मध्य आपणकु प्राप्त हेबाकु जाउछि। समस्त प्रकारर कार्यरे मध्य आपण लाभवान सब्यस्त हेबे। जेतिकि भी कार्य करिबे तार चारि गुणा फल आपणकु कहिबाकु गले प्राप्ति हेबो। आजिर दिनरे करिथिबा परिश्रमर प्रत्येकटी फल आपणकु आगकु जाई सफलतार शीर्ष सीढ़ीरे निहाती भाबे पहुँचाई देव। जदि चाकरी पेशा लोकों विषय कहिबा तो चाकरी पेशा लोकों पई दिन टी बेस सब्यस्त होइजिव। कार्य टिके अधिक रहिबो ओ कार्य क्षेत्र रे आज आपणकु टिके दौड़ा दौड़ी करिबाकु पड़ी पारे। केवल कर्तव्यनिष्ठ हो आज कर्म करंतु। देखिबे आजिर दिन आपणक पई शुभ हेबा सह सकारात्मक भावना मध्य आपणक ठारे देखा देबो। केवल निजर कार्य उपरे जी फोकस रखंतु। सबुबेले देखिबे आपणक पासरे सफलता पहुँचि जिवो। बॉसकर सपोर्ट बा उच्च अधिकारींकर प्राप्त मध्य आपणक प्राप्त हेबो। एही समय रे जदि कोनोसी परिवार लोकंक सह मनांतर बा मतांतर चलीथिला तेबे से सबु मध्य धीरे धीरे दूर होई जिवो।
ଦାମ୍ପତ୍ୟ ଜୀବନରେ ବି ମଧୁରତା ଦେଖାଦେବ, ମନ ଶାନ୍ତ ଓ ପ୍ରସନ୍ନତା ଭରା ମଧ୍ୟ ସାବ୍ୟସ୍ତ ହେବ। କିନ୍ତୁ ଇମୋସନାଲି ଆଜି ଟିକେ କହିବାକୁ ଗଲେ ୱିକ୍ ରହିବେ। କାହାର ବି ଭାବନା ଆଜି ଆପଣଙ୍କୁ ଚିନ୍ତାରେ ପକାଇପାରେ। ଶ୍ୱଶୁର ପକ୍ଷଙ୍କ ଠାରୁ ମଧ୍ୟ ଆଜି ଆପଣଙ୍କୁ ସୁଖବର ପ୍ରାପ୍ତି ହେବ। ଏହି ସମୟରେ ଯଦି କୌଣସି ପ୍ରକାରର ଯାତ୍ରା ଜନିତ ପ୍ଲାନିଂ କରିବା ପାଇଁ ଚାହୁଁଛନ୍ତି ତେବେ ସମୟ ଆପଣଙ୍କ ପାଇଁ ବେଷ୍ଟ ହିଁ ବେଶ ସାବ୍ୟସ୍ତ ହୋଇଯିବ। କେବଳ ଦାୟିତ୍ୱ ଆଜିର ଦିନରେ ନିର୍ବାହ କରନ୍ତୁ, ସତର୍କ ରୁହନ୍ତୁ। ଆଜି ଟିକେ କର୍ମକ୍ଷେତ୍ରରେ ମଧ୍ୟ ଦୌଡ଼ାଦୌଡ଼ି କରିବାକୁ ପଡ଼ିପାରେ। ଘରୋଇ କ୍ଷେତ୍ର ଏବଂ କର୍ମକ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କ କାର୍ଯ୍ୟରେ ବ୍ୟସ୍ତ ସାବ୍ୟସ୍ତ ହେବେ, କିନ୍ତୁ ନିଜର ପେଣ୍ଡିଂ କାର୍ଯ୍ୟ ସବୁକୁ ଆଜି ଚୁଟକିରେ ପୂରଣ କରିବେ, ସବୁ ଅଧୁରା କାର୍ଯ୍ୟକୁ ପୂରଣ କରିବେ। ଏହା ସହ ମିତ୍ରମାନଙ୍କ ସହ ବସିବା ଉଠିବାର ସୁଯୋଗ ଆପଣଙ୍କୁ ଖାସ କରି ମିଳିଯିବ। କିନ୍ତୁ ସକାଳ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ସମୟ ଆପଣଙ୍କ ପାଇଁ ସମସ୍ତ ପ୍ରକାରର ବ୍ୟସ୍ତବହୁଳ ସାବ୍ୟସ୍ତ ହୋଇଯିବ। ଆଜିର ଦିନରେ ଶାରୀରିକ ପୀଡ଼ା ଭଳି କିଛି ସମସ୍ୟା ଆପଣଙ୍କ ଠାରେ ଦେଖାଦେବ, କିନ୍ତୁ ମୁହଁରେ ଆଜି ଆପଣଙ୍କର ଚମକ ଦେଖାଦେବ। ମନ ଟିକେ ଟିକେ ଆପଣଙ୍କର ଆଜି ପ୍ରସନ୍ନତା ଭରା ରହିବ, ଯେଉଁ କାରଣ ପାଇଁ ଖୁସି ହେବେ। ଯଦି ବିଦ୍ୟାର୍ଥୀମାନଙ୍କ ବିଷୟରେ ଆଲୋଚନା କରିବା ତ ବିଦ୍ୟାର୍ଥୀମାନଙ୍କ ପାଇଁ ଆଜିର ଦିନ ବେଷ୍ଟ ହିଁ ବେଶ ସାବ୍ୟସ୍ତ ହେବ। ପାଠପଢ଼ାରେ ଆଜି ଆପଣ କନସେନଟ୍ରେଟ୍ କରିବେ ଓ କହିବାକୁ ଗଲେ ଆଜିର ଦିନ ଆପଣଙ୍କ ପାଇଁ ପୁରା ମହତ୍ତ୍ୱପୂର୍ଣ୍ଣ ଭରା ସାବ୍ୟସ୍ତ ହେବ। ଆଜି ଭାଗ୍ୟଶାଳୀ ମଧ୍ୟ କହିବାକୁ ଗଲେ ସାବ୍ୟସ୍ତ ହେବେ। ଫ୍ୟୁଚର୍ ପ୍ଲାନିଂ ମଧ୍ୟ ଆଜି କରିପାରନ୍ତି। ଗରମ କଲେ ମଧ୍ୟ ଆଜି ଆପଣଙ୍କୁ ବଡ଼ଙ୍କର ସପୋର୍ଟ ମିଳିବ, ଖାସ କରି ମାଆଙ୍କର ସପୋର୍ଟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ମାଆଙ୍କର ସୁଖ ମଧ୍ୟ ଆଜି ଆପଣଙ୍କୁ ମିଳିବ। ପୂର୍ବରୁ ଯଦି କୌଣସି ମନାନ୍ତର ବା ମତାନ୍ତର ଜନିତ ସମସ୍ୟା ଚାଲୁଥିଲା ତେବେ ସେସବୁର ବି ଆଜି ଅନ୍ତ ହୋଇଯିବ। ଯଦି କୌଣସି ଅସୁବିଧା ପୂର୍ବରୁ ରହିଥିଲା ତ ସେସବୁ ମଧ୍ୟ ଆଜି ଆପଣଙ୍କର ଚୁଟକିରେ ପୂରଣ ହେବ। ଦାମ୍ପତ୍ୟ ଜୀବନ ପାଇଁ ମଧ୍ୟ ଆଜିର ଦିନଟି ବେଶ ସାବ୍ୟସ୍ତ ହେବ। କହିବାକୁ ଗଲେ ଆଜିର ଦିନ ଆପଣଙ୍କ ପାଇଁ ବେଷ୍ଟ ଓ ଲକି ସାବ୍ୟସ୍ତ ହେବ। ଏହାସହ ଯଦି ଭୂମି ଓ ବାହନର ଯଦି କିଛି ଇଚ୍ଛା ରଖୁଥାନ୍ତି ତେବେ ଆଜିର ଦିନ ଆପଣଙ୍କ ପାଇଁ ଶୁଭ ହେବ। ଆଜିର ଦିନରେ ଆପଣଙ୍କର ସମସ୍ତ ଆଚ୍ଛା ଓ ଆକାଂକ୍ଷାର ପୂର୍ତ୍ତି ମଧ୍ୟ ହେବ। ଘରକୁ କୌଣସି ଦାମୀ ଜିନିଷ ମଧ୍ୟ ଆଜି ଆପଣ କ୍ରୟ କରିପାରନ୍ତି। ସଜେଇ ହେବାର ଖାସ କରି ମଉକା ଆଜି ଆପଣଙ୍କୁ ପ୍ରାପ୍ତ ହେବ। ନିଜ ଉପରେ ଆଜି ମଧ୍ୟ ଧ୍ୟାନ ଆପଣ ଅଧିକ ଦେବେ। ଆପଣ ଆପଣଙ୍କର ପର୍ସନାଲିଟିକୁ ଦେଖେଇ ମଧ୍ୟ କରିବେ ଓ ସାମ୍ନାରେ ଥିବା ଲୋକ ମଧ୍ୟ ଆଜି ଆପଣଙ୍କୁ ଦେଖି ଆକର୍ଷିତ ହୋଇଯିବେ। ଆପଣଙ୍କର ମିଠା ବାଣୀ ସାମ୍ନାରେ ଥିବା ଲୋକକୁ ଆକର୍ଷିତ କରିଦେବ। ଯଦି ଗୃହିଣୀଙ୍କ ବିଷୟରେ ଆଲୋଚନା କରିବା ତ ଗୃହିଣୀଙ୍କ ପାଇଁ ଆଜିର ଦିନ ଶୁଭ ହେବ। ଗୃହିଣୀମାନେ ତାଙ୍କର ପେଣ୍ଡିଂ କାର୍ଯ୍ୟକୁ ପୂରଣ କରିବେ। ସମୟ ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ଜୀବନସାଥୀଙ୍କର ସପୋର୍ଟ ଆପଣଙ୍କୁ ମିଳିବ। ଦାମ୍ପତ୍ୟ ଜୀବନ ବି ଭଲ ରହିବ। ଅବିବାହିତଙ୍କ ପାଇଁ ଦେଖାଦେଖିର ପ୍ରକ୍ରିୟା ମଧ୍ୟ ଚାଲିପାରେ। ଭଲ ଜୀବନସାଥୀ କହିବାକୁ ଗଲେ ଆପଣଙ୍କୁ ପ୍ରାପ୍ତ ହେବ। ଯଦି ବ୍ୟାପାରୀମାନଙ୍କ ବିଷୟରେ ଆଲୋଚନା କରିବା ତ ବ୍ୟାପାରୀମାନେ ଆଜି ବୁଲି ବୁଲି ବ୍ୟାପାର କରିବେ। ଯଦି କୌଣସି ବ୍ୟାପାରରେ ବଡ଼ ଧରଣର ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ତ ବି ଆଜିର ଦିନ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଆପଣ ଆପଣଙ୍କର କନଫିଡେନ୍ସ ଲେଭୁଲକୁ ବଢ଼ାଇ ଦେଇଛନ୍ତି, ଯେଉଁ କାରଣ ପାଇଁ ଆଜି ଆପଣଙ୍କୁ ସମସ୍ତ କ୍ଷେତ୍ରରେ ଶୁଭ ମିଳିବ। ପରିବାର ସମ୍ବନ୍ଧୀୟ କୌଣସି ବଡ଼ ଡିସିସନ୍ ମଧ୍ୟ ଆଜି ଆପଣ ନେଇପାରନ୍ତି, ଯାହା ଆପଣଙ୍କର ଫ୍ୟୁଚର୍କୁ ଆଗକୁ ଯାଇ ସିକ୍ୟୁର କରିଦେବ। ରାଜନୀତି କଥା ଯଦି କହିବା ତ ଶୁଭ ମିଳିବ। ମିତ୍ରଙ୍କର ସପୋର୍ଟ ଆପଣଙ୍କୁ ମିଳିଯିବ। ଯଦି ନୂଆ ମିତ୍ର ଖୋଜୁଛନ୍ତି ବା ନୂଆ ମିତ୍ରତା ସ୍ଥାପନ କରିବା ପାଇଁ ଚାହୁଁଛନ୍ତି ତ ଏ ଖାଦ୍ୟ ଆପଣଙ୍କ ପାଇଁ ବେଷ୍ଟ ରହିବ। ମିତ୍ରମାନଙ୍କ ସାହାଯ୍ୟରେ ନୂଆ ନୂଆ ପ୍ଲାନିଂ ମଧ୍ୟ ଆଜି ଆପଣ କରିପାରିବେ, ଆଉ ସମୟ ମଧ୍ୟ ଆପଣଙ୍କ ସପକ୍ଷରେ ଯିବ। ଯଦି ବିଦ୍ୟାର୍ଥୀଙ୍କ ବିଷୟରେ କହିବା ତ ବିଦ୍ୟାର୍ଥୀମାନେ ପାଠପଢ଼ାରେ କନସେନଟ୍ରେଟ୍ କରିବେ, ଖାସ କରି ବଡ଼ଙ୍କର ସପୋର୍ଟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ସମସ୍ତ ପ୍ରକାରର କହିବାକୁ ଗଲେ ଆଜିର ଦିନ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହୋଇଯିବ। ଭଲ ସ୍କୁଲ କଲେଜରେ ମଧ୍ୟ ଆଜି ଆପଣଙ୍କର ନାମ ଲେଖାର ପ୍ରକ୍ରିୟା ଜାରି ରହିପାରେ। କୌଣସି ନା କୌଣସି ନୂଆ ଜିନିଷ ଆଜି ଆପଣଙ୍କ ଜୀବନରେ ଦେଖିବାକୁ ମିଳିବ। ସମସ୍ତ ପ୍ରକାରର ଦେଖିବାକୁ ଗଲେ ଆଜିର ଦିନ ଆପଣଙ୍କ ପାଇଁ ଶୁଭ ଓ ଶୁଭ ସାବ୍ୟସ୍ତ ହୋଇଯିବ। ତେଣୁ ଆଜିର ଦିନଟିକୁ ସାଧାରଣ ଦିନରେ ବ୍ୟତୀତରେ ଯିବାକୁ ଦିଅନ୍ତୁ ନାହିଁ, କିଛି ନା କିଛି ପ୍ରୟାସ ଅବଶ୍ୟ କରନ୍ତୁ। ଦେଖିବେ ଆପଣଙ୍କର ଦିନ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ଶୁଭ ରଙ୍ଗ ଓ ଶୁଭଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ଓ ଶୁଭଙ୍କ ତିନି ରହିବ। ଏବେ ଆସନ୍ତୁ ଜାଣିନେବା ସେହି ସଠିକ ଉପାୟ ବିଷୟରେ, ଯାହାକୁ ପାଳନ କରି ଆପଣ ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ।
ସେଥିପାଇଁ ଆଜି ନିଜ ଖାଦ୍ୟର ପ୍ରଥମ ଭାଗ ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। ମଥାରେ ଚନ୍ଦନର ଟିପାକୁ ଲଗାନ୍ତୁ। ଘରର ଈଶାଣ କୋଣରେ ଘିଅ ଦୀପ ଅଥବା ତେଲ ଦୀପ ପ୍ରଜ୍ୱଳନ କରନ୍ତୁ। ଦେଖିବେ ଆପଣଙ୍କର ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହୋଇଯିବ ଓ ଶୁଭ ଫଳ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଓ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।